ବନ୍ଧୁଗଣ, ଗୀତ ସଂହିତା 23 ଆଧାରରେ ଏହି ପ୍ରାର୍ଥନା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛି। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ମୋର ମେଷପାଳକ, ମୁଁ ଆଉ କିଛି ଅଧିକ ଚାହେଁ ନାହିଁ। ତୁମେ ମୋତେ ସବୁଜ ଚାରଣ ଭୂମିରେ ଶୋଇବାକୁ ଦେଇଅଛ। ତୁମେ ମୋତେ ସ୍ଥିର ଓ ଶାନ୍ତ ଜଳ ପାଖକୁ ନେଇଅଛ। ତୁମେ ମୋର ଆତ୍ମାକୁ ପୁନର୍ବାର ସ୍ଥାପନ କରିଅଛ ଏବଂ ତୁମର ନାମ ନିମନ୍ତେ ମୋତେ ଧର୍ମର ପଥ ଦେଇ ପରିଚାଳିତ କରିଅଛ। ଯେବେ ଯେବେ ମୁଁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗତି କରେ, ମୋର କିଛି ମନ୍ଦ ହେବ ସେ ଭୟ ମୋର ନଥାଏ, କାରଣ ମୁଁ ଜାଣେ ଯେ ତୁମେ ମୋ ସହିତ ଅଛ ଏବଂ ତୁମର ରାଜଦଣ୍ଡ ଓ କବଚ ମୋତେ ସବୁବେଳେ ସୁରକ୍ଷା ଦିଅନ୍ତି। ତୁମେ ମୋର ଶତ୍ରୁମାନଙ୍କ ଉପସ୍ଥିତିରେ ମୋ ସମ୍ମୁଖରେ ଏକ ମେଜ ଭରି ଭୋଜି ପ୍ରସ୍ତୁତ କରିଅଛ। ତୁମେ ମୋର ମସ୍ତକକୁ ତେଲରେ ଅଭିଷିକ୍ତ କରିଅଛ। ମୋର ପାନପାତ୍ରକୁ ମଧ୍ୟ ଭରପୁର କରିଅଛ। ନିଶ୍ଚିତ ଭାବରେ ତୁମର ଉତ୍ତମତା ଏବଂ ତୁମର ଦୟା ମୋ ଜୀବନର ସମସ୍ତ କ୍ଷଣ ମୋର ଅନୁସରଣ କରିବ ଏବଂ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ, ହେ ସଦାପ୍ରଭୁ, ତୁମର ଗୃହରେ ବାସ କରିବି। ଏହି ଭରସା ମୋର ରହିଛି ଏବଂ ଏହି ଭରସାରେ ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରୁଅଛି। ଆମେନ୍।